ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ତ ଏଠି ଭଲ ଅଛୁ। ଆଶା କରୁଛି ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆପଣ ସବୁ ଭଲ ଥିବେ। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ବହୁତ ଭଲ ଭଲ ରେସିପି ମୁଁ ବନାଉଛି। ମୋତେ କମେଣ୍ଟ କୁହନ୍ତୁ। ତ ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଭଲ ଭଲ ଆଇଟମ୍ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଗୁଲାବଜାମୁନ ଇନଷ୍ଟାଣ୍ଟ ପ୍ୟାକେଟ୍ ପୁରା ଖୋଲିକି କେମିତି କରିବା, ଦିନେ ଦିନେ ବି ଗଲତ ହେଇଯାଏ ସମସ୍ତଙ୍କ ଠାରୁ। ତ ଏଠି ପ୍ୟାକେଟ୍ଟାକୁ ଅଳ୍ପ ଟିକେ ଟିକେ ପାଣି ପକାଇକି ମୁଁ ଭଲକି ଚକଟି ଦେଲି, ଭଲକି ଚକଟି ଦେଲି। ତାପରେ ଏଠି ମୁଁ ଚିନି ନେଇଯାଇଛି। ଯେତିକି ଚିନି ନେବେ, ତା'ର ଅଧା ପାଣି ଦେଇଦେବେ। ପାଣି ଦେଇଦେଲା ପରେ ଏଠି ଧୀରେ ଆଞ୍ଚ, ଗ୍ୟାସ୍କୁ ପୁରା ସିମ୍ କରିକି ଛୋଟ ଛୋଟ ବଲ୍ କରିକି ମୁଁ ସେଗୁଡ଼ା ସବୁ ଛାଣିଦେଲି। ତାପରେ ଏପଟେ ଶିରାଟା ବସେଇ ଦେଇଛି। ତା ଭିତରେ ଘରର ବହୁତ ସାରା କାମ ଥାଏ। ତ ଶିରାଟା ସେପଟେ ବସିଛି। ଶିରାଟା ହେବା ପାଇଁ ଟିକେ ଟାଇମ୍ ନେବ। ତା ଭିତରେ ମୁଁ ଟିକେ ଘର ହେରିକା ଝାଡ଼ୁ କରିଦେଉଛି। ଝାଡ଼ୁ କରିଲା ପରେ ମୁଁ ଯାଇକି ଦେଖିବି କି ଗୁଲାବଜାମୁନ କେମିତି ଶିରାଟା ହେଲାଣି କି ନାହିଁ। ଘରେ ମୋ ଆମ ଘରେ ବାହାରୁ ଗୁଲାବଜାମୁନ ଆଣିଲେ ମୋ ହଜବେଣ୍ଡ, ମୋ ପୁଅ କେବେ ବି ଖାଆନ୍ତିନି, ଘରେ ବନାନ୍ତି। ତ ଏବେ ଶିରା ଗୋଟେ ତାର ଏମିତି ହାତକୁ ଟିକେ ଦେଖିବେ, ଗୋଟେ ସୂତା ଭଳିଆ ଏମିତି ତାର ହେଲେ ସେତେବେଳେ ମୁଁ ତା ଦେହରେ ଗୁଲାବଜାମୁନଟା ପକାଇଦେଲି। ଦେଖିବେ, ଟିକେ ଟାଇମ୍ ପରେ ସେଇଟା ଫୁଲିକି ବହୁତ ଦୋକାନ ଭଳିଆ ବଡ଼ ବଡ଼ ଗୁଲାବଜାମୁନ ହେଇଯିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।